ରାଜ୍ୟର 3,35,850 ଜଣ ଜାତୀୟ ସାମାଜିକ ସହାୟତା ପେନ୍ସନଭୋଗୀଙ୍କ ଆଧାର ସଂଖ୍ୟା ଏପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ ଖାତା ସହ ସଂଯୋଗ ହୋଇନାହିଁ। ଏଥିଯୋଗୁଁ ଆଗାମୀ ଦିନରେ ସେମାନଙ୍କର ପେନ୍ସନ୍ ପ୍ରଦାନରେ ବାଧା ସୃଷ୍ଟି ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ଆଧାର ବ୍ୟାଙ୍କ ସଂଯୋଗ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତାଧିକାରୀ ଯଦି ଏହା ନ କରନ୍ତି, ତେବେ ସେମାନଙ୍କୁ ଆଗାମୀ ଦିନରେ ଭତ୍ତା ପ୍ରଦାନରେ ସମସ୍ୟା ଉପୁଜିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷ 2026-27 ଠାରୁ କେନ୍ଦ୍ର ସରକାରଙ୍କର ଏସ୍ ଏନ୍ ଏ ସ୍ପର୍ଶ ପ୍ଲାଟଫର୍ମ ମାଧ୍ୟମରେ କେବଳ ଆଧାର ଲିଙ୍କ ଆଧାରିତ ପେମେଣ୍ଟ ମୋଡ଼ରେ ଭତ୍ତା ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ପୁରୁଣା ଆକାଉଣ୍ଟ ଆଧାରିତ ପେମେଣ୍ଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉଛି। ରାଜ୍ୟରେ ଏବେ ବି 3,35,850 ଜଣ ଭତ୍ତାଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବରକୁ ଲିଙ୍କ କରାଯାଏ ନାହିଁ। ଏହି ହିତାଧିକାରୀମାନେ ନିଜର ସାଧାରଣ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମାସିକ ଭତ୍ତା ପାଉଛନ୍ତି। ମାତ୍ର ନୂଆ ପ୍ଲାଟଫର୍ମ ଅନୁଯାୟୀ ଏସ୍ ଏନ୍ ଏ ସ୍ପର୍ଶ ପ୍ଲାଟଫର୍ମରେ ଆଉ ଆକାଉଣ୍ଟ ଆଧାରିତ ପେମେଣ୍ଟକୁ ଅନୁମତି ମିଳିବ ନାହିଁ। ଏହି ଲକ୍ଷ ଲକ୍ଷ ଲୋକଙ୍କର ମାସିକ ସାମାଜିକ ସୁରକ୍ଷା ଭତ୍ତା ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ଗୁରୁତର ସମସ୍ୟାର ସମାଧାନ ଓ ଭତ୍ତା ପ୍ରଦାନ ପ୍ରକ୍ରିୟାକୁ ସହଜ କରିବା ନିମନ୍ତେ ତୃଣମୂଳ ସ୍ତରରୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଶ୍ରୀ ବଶିଷ୍ଠ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଅନେକ ହିତାଧିକାରୀ ବାର୍ଦ୍ଧକ୍ୟ କିମ୍ବା ଅସୁସ୍ଥତା କାରଣରୁ ଶଯ୍ୟାଶାୟୀ ଥିବାରୁ ସେମାନେ ନିଜେ ବ୍ୟାଙ୍କକୁ ଯାଇ ଆଧାର ଅପଡେଟ୍ କରିବା ସମ୍ଭବ ନୁହେଁ। ତେଣୁ ସ୍ଥାନୀୟ ପ୍ରଶାସନ ନିଜ ଆଡ଼ୁ ଏପରି ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଆଧାର ଲିଙ୍କ ପ୍ରକ୍ରିୟା ସମ୍ପାଦନ କରିବେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ଏନ୍ ଏସ୍ ଏ ପି ପିପିଏସ୍ ପୋର୍ଟାଲର ଲଗ୍ଇନ୍ ଆଇଡି ବ୍ୟବହାର କରି ଏହି ହିତାଧିକାରୀଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବା ପୂର୍ବରୁ ସ୍ଥାନୀୟ ବ୍ଲକ ସ୍ତରରେ ଥିବା ଆଧାର ଅପରେଟରଙ୍କ ଜରିଆରେ ଆଧାର ସିଡିଂ ଓ ଇ କେୱାଇସି ପ୍ରକ୍ରିୟାକୁ ପ୍ରାଥମିକତା ଭିତ୍ତିରେ ଶେଷ କରାଯିବ। ଯଦି ଏହି କାର୍ଯ୍ୟ ସମୟରେ କୌଣସି ବୈଷୟିକ ସମସ୍ୟା ଦେଖାଦିଏ, ତାହେଲେ ପ୍ରତି ତିନୋଟି ବ୍ଲକର ଦାୟିତ୍ୱ ଥିବା ଆଧାର ସଂଯୋଜକ ବା ସୁପରଭାଇଜର ସେମାନଙ୍କ ସୁପରଭାଇଜର ଆଇଡି ଜରିଆରେ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଓକାକ୍ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ସମେତ ଆରଡିସି, ବ୍ଲକ ଓ ପୌରାଞ୍ଚଳର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ତେଣୁ ଯେଉଁ ହିତାଧିକାରୀମାନେ ସେମାନେ ବ୍ୟାଙ୍କ ଖାତା ସହିତ ଆଧାରକୁ ସଂଯୋଗ କରିନାହାନ୍ତି, ସେମାନେ ଯାଇ ନିକଟସ୍ଥ ଯେଉଁ ଆଧାର କେନ୍ଦ୍ର ରହିଛି କିମ୍ବା ଯେଉଁ ବ୍ଲକ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତୁରନ୍ତ ଯାଇ ଏହି ପ୍ରକ୍ରିୟାକୁ ସମାପ୍ତ କରନ୍ତୁ।